नमस्कार हैप्पी सरस्वती पूजा आपण मानक मो यूट्यूब चैनल को वेलकम करुच्ची। हैप्पी सरस्वती पूजा लगे अपने हाथ में भगवान किया। हाँ वो पार्टी करनी जे राखिबे बच्चंतो हृदय बिंदे भवानी सहित तुम्हें बता तुम्हें बितव तुम्हें बंधु सगाई तुम्हें विद्या रविण तुम्हें सर्व मनस्कामना पूर्ण कर प्रभु दुख निवारण ग्रह खंडन कर प्रभु प्रश्न तब कहाँ बसी ठाकुर मंदिर बचू बाजिन ठाकुर मंदिर बाजी को ठाकुर आठ दियो मिच्छा कोन आइले खाई आइले सब जे हम कोन पूजा कोन दिया ओम कुशत्रयं गोमयं शूद्रवत्र प्रथम कुशत्रयं परिशमिहं ग्रामदेवताये आसन पानी
ବାହାରେ ଧର ବାହାରେ ଧରି ପାଖରେ ନୂଆ ଗୋଟେ ଛିଟ ପାଣିଟା ପଡେ ଅର୍ଦ୍ଧେଶ ହାପି ସରସ୍ୱତୀ ପୂଜା ନା ଦେଖା ଯାଉଛି କହୁନୁ କହ ହାପି ସରସ୍ୱତୀ ପୂଜା କହୁନୁ छोटिया छोटिया देखो
ଛୋଟିଆ ଛୋଟିଆ ନଣ୍ଡା ଦକ୍ଷିଣା ଦଉନୁ हाँ बड़ा बड़ा आटा पड़ा सब ପୂଜା ଆମର ଏବେ ସରିଲା। ମିଶୁ ବାବା ଯାଇଛନ୍ତି ଭାଇନାଙ୍କୁ ଛାଡ଼ିବା ପାଇଁ। ମିଶୁର ଖଡ଼ି ଛାମ୍ବି ସରିଗଲା। ମିଶୁ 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 ହେଇଯାଅ ନା ନା ହାଇ କହିଦେ ହାଇ କହିଦେ ହାଇ କହ। ଯୋଉ ଅଭିଭାବକ ମାନେ ଆପଣମାନଙ୍କ କୁନି କୁନି ପିଲାମାନଙ୍କୁ ଏ ଅନୁଷ୍ଠାନରେ ଛାଡ଼ିଛନ୍ତି ତାଙ୍କ ଭିତରେ ଯୋଗଦାନ କରିବେ। ଆମର ଏବେ ପୋଡ଼ା ନଡ଼ିଆ କାଟୁଛନ୍ତି। ପୋଡ଼ା ନଡ଼ିଆ କାଟିଲେ ପଡ଼ିବ ଭୋଗରେ ସମସ୍ତଙ୍କୁ ଦିଆଯିବ। ହାପି ସରସ୍ୱତୀ ପୂଜା। ଶୁଖିଗଲାଣି ବିଚରା ମୁହଁ ନ ଖାଇକି ଶୁଖିଗଲାଣି ପୁରା ମୁହଁ। ପୁରା ମୁହଁଟା ପୁରା କଳା ପଡ଼ିଯାଇଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବା। କମେଣ୍ଟରେ ଜାଣିବେ ଭିଡ଼ିଓଟି କେମିତି ଲାଗିଲା। କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଥରେ ଦେଖାହେବ। ରଖୁଛି, ନମସ୍କାର।